ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଗୋଲାପଜାମୁନ ବନେଇବି। ଦେଖିବା କେମିତି ମୁଁ ଗୋଲାପଜାମୁନ ବନାଉଛି। ଗୋଲାପଜାମୁନ ବନେଇବା ପାଇଁ ପ୍ରଥମେ ଶିରା କରିନେଲି। ଶିରା ଏପଟେ ରଖିଦେଲି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇକି ତା ଦେହରେ ଘିଅ ଦେଇଦେଲି। ଘିଅ ଦେଲା ପରେ, ସେଟା ତାତିଲା ପରେ ସୁଜି ଦେଇକି ତାକୁ ଟିକେ ଭାଜି ନେବା। ସୁଜି ଟିକେ ଭଲସେ ଭାଜି ଆସିଲା ପରେ ତା ଦେହରେ ଅଳ୍ପ ଟିକେ ଲୁଣ ଦେଇ, ତା ଦେହରେ ଅମୁଲ ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତା ଦେହରେ ଅଳ୍ପ କିଛି କ୍ଷୀର ଦେଇକି ତାକୁ ଗୋଳେଇ ଦେବା। କ୍ଷୀର ଦେଇକି ତାକୁ ଭଲସେ ଗୋଳେଇ ଦେଲା ପରେ ଦେଖନ୍ତୁ ହେଇଗଲାଣି। ତା ଦେହରେ ଆମେ ଶୁଖି ଆସିଲା ପରେ ଅଳ୍ପ ତା ଦେହରେ ଆଉ କିଛି ଅମୁଲ ଗୁଣ୍ଡ ଦେଇଦେବା। ଦେଇକି ତାକୁ ଭଲସେ ଗୋଳେଇଲା ପରେ ଅଳ୍ପ ଟିକେ ଘିଅ ଦେଇଦେବା, ଗୁଆ ଘିଅ ଦେଇଦେବା। ଦେଇଦେଲା ପରେ ଦେଖନ୍ତୁ ଏଇଠି ହେଇ ଆସିଲା। ତାକୁ ଗୋଟେ ଜାଗାକୁ କାଢ଼ି ଦେଇ ତା ଦେହରେ ଘିଅ ମାରିଦେଲି, ତାକୁ ଗୋଲ ଗୋଲ କରିଦେଲି। କଡ଼େଇରେ ତେଲ ଗରମ ହେଲା ପରେ ଗୋଲାପଜାମୁନକୁ ଛାଡ଼ିଦେଲି। ତାକୁ ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ଛାଙ୍କିଦେଲି। ଛାଙ୍କି ଦେଇ କରିକି ରଖିଥିବା ଶିରାରେ ତାକୁ ଛାଡ଼ିଦେଲି। ଦେଖନ୍ତୁ ଗୋଲାପଜାମୁନ ଆମର କେମିତି କଲର୍ ଦେଖାଯାଉଛି, ବଢ଼ିଆ କଲର୍ ଦେଖାଯାଉଛି। ଆଉ କିଛି ରଖିଥିଲି, ତାକୁ ବି ଛାଙ୍କିକି ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଛାଙ୍କିକି ତା ଦେହରେ ଦେଇଦେଲି। ଦେଇଦେଲା ପରେ ଆମର ଗୋଲାପଜାମୁନ ରେଡ଼ି।